ପୁରୁଣା କାଳରେ ରାଜା ତଥା ଜମିଦାରମାନଙ୍କର ବହୁ ଅଜବ ଅଜବ ଖିଆଲ ସବୁ ରହୁଥିଲା। ହେଲେ ସବୁଠୁ ଭିନ୍ନ ଥିଲା ଆମ ଓଡ଼ିଶାର ପାରଳା ଖେମୁଣ୍ଡି ରାଜାଙ୍କ ସଉକ। ନିଜ ରାଜବଂଶ ତଥା ସାଧାରଣ ଲୋକଙ୍କ ପାଇଁ ରାଜା ତିଆରି କରିଥିଲେ ସ୍ୱତନ୍ତ୍ର ଟ୍ରେନ୍ ଓ ଟ୍ରେନ୍ ଲାଇନ୍। ସେହି ସ୍ୱତନ୍ତ୍ର ଟ୍ରେନ୍ ଗଜପତି ଜିଲ୍ଲା ସଦର ମହକୁମା ପାରଳା ଖେମୁଣ୍ଡିରେ ଆସି ପହଞ୍ଚିଛି। ଲୋକଙ୍କ ଯାତାୟତ ପାଇଁ ପାରଳା ରାଜବଂଶୀୟ ଯେଉଁ ରେଳ ସେବା ଆରମ୍ଭ କରିଥିଲେ, ପ୍ରାୟତଃ ଅଖଣ୍ଡ ଭାରତ ବର୍ଷରେ କିଛି ହାତ ଗଣତି ସ୍ଥାନରେ ହିଁ ରେଳ ସେବା ରହିଥିଲା। ତେବେ ସେହି ସମୟରେ ପ୍ରଥମ କରି ଯେଉଁ ଇଞ୍ଜିନ୍ ରେଳ ସେବା ଯୋଗାଇ ଆସୁଥିଲା, ତାହା ନାରୋଗଜରେ ଚଳପ୍ରଚଳ କରୁଥିଲା। ଦୀର୍ଘ ବର୍ଷ ଧରି ଏହି ରେଳ ଇଞ୍ଜିନ୍ଟି ପୂର୍ବତଟ ରେଳ ଜୋନ୍ ୱାଲ୍ଟିୟର ଡିଭିଜନ କାର୍ଯ୍ୟାଳୟଠାରେ ଶୋଭା ବର୍ଦ୍ଧନ କରୁଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଏହି ଇଞ୍ଜିନ୍ଟିକୁ ପାରଳା ଖେମୁଣ୍ଡି ଫେରାଇ ଆଣିବା ପାଇଁ ବାରମ୍ବାର ଦାବି କରି ଆସୁଥିଲେ। ଏହି ଦାବିକୁ ଯଥାର୍ଥ ବୋଲି ରେଳ ମନ୍ତ୍ରଣାଳୟ ହୃଦବୋଧ କରିବା ସହ ଫେରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ଯାହାକି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଉକ୍ତ ଇଞ୍ଜିନ୍ଟିକୁ ପାରଳା ଖେମୁଣ୍ଡିରେ ପହଞ୍ଚାଇଥିଲେ, ଯାହାକୁ ନେଇ ସମଗ୍ର ଗଜପତି ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦ୍ର ସରକାରଙ୍କର ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚୟ, କାହିଁକିନା ଭାରତରେ ସମଗ୍ର ଭାରତ ବର୍ଷରେ କୌଣସି ଜମିଦାରୀ ରାଜ୍ୟର ରାଜା ଗୋଟେ ରେଳପଥର ମାଲିକ ହେବା ଏବଂ ରେଳଗାଡ଼ି ଚଳାଚଳ କରିବା ପାରଳା ଖେମୁଣ୍ଡି ହିଁ ପ୍ରଥମ। ପାରଳା ଖେମୁଣ୍ଡିରେ ଏବେ ଐତିହ୍ୟ ରେଳ ଷ୍ଟେସନ୍ ଗୋଟେ କେନ୍ଦ୍ର ସରକାର କଲେ, ଏତିକି ଯଥେଷ୍ଟ ନୁହଁ ପାରଳା ଖେମୁଣ୍ଡି ପାଇଁ, ତାର ଆହୁରି ଅଧିକ ଉନ୍ନତିକରଣ ହେବା ଦରକାର। ଏଠି ଗୋଟେ ସମ୍ପୂର୍ଣ୍ଣ ମ୍ୟୁଜିୟମ ରେଳବାଇର ରହିବା ଦରକାର। ସୂଚନା ଅନୁଯାୟୀ ଏହି ବାଷ୍ପୀୟ ଇଞ୍ଜିନ୍ଟି 1899ରେ ଗଜପତି ମହାରାଜା ଗୌରଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ସମୟରେ 7 ଲକ୍ଷ ଟଙ୍କା ବିନିଯୋଗରେ ତିଆରି ହୋଇଥିଲା। ଏହି ଇଞ୍ଜିନ୍ଟି ଷ୍ଟେସନର ଶୋଭାକୁ ବଢ଼ାଇବା ସହ ପୁରୁଣା ଇତିହାସକୁ ମନେ ପକାଇବ ବୋଲି ମତ ପ୍ରକାଶ ପାଇଛି। ପ୍ରଶାନ୍ତ କୁମାର ପ୍ରଧାନ ଆଡଭୋକେଟ୍। ଦେଖନ୍ତୁ, ଆମର ଐତିହ୍ୟ ଗଜପତି ମହାରାଜାଙ୍କର ଯେଉଁ ଅବଦାନ, ଲୋକଙ୍କର ସେବାରେ ଯେଉଁ ନିୟୋଜିତ କରିଥିଲେ, ସେ ଜିନିଷଟା ଏଠୁ ନେଇକିରି ୱାଇଜାଗ ପୁରୀ ଏ ଷ୍ଟେସନ ଗୁଡ଼ାକରେ ପ୍ରଭାବ ପାଉଥିଲା, ଯେଉଁଟାକି ଆଜି ପାରଳା ଷ୍ଟେସନ ନିଜର ପାରଳାର ହୃତ ଗୌରବ ଆଜି ଫେରିଛି। ତେଣୁକରି ଆଜି ପାରଳାବାସୀଙ୍କ ମନରେ ବହୁତ ଉତ୍ସାହ ଓ ଉନ୍ମାଦନା ଭରି ପଡ଼ୁଛି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।